भाई आप साइकेल दुकान नाटा कहतु। माँ संतोषी साइकेल भैराइटी हाँ स्टोर आज्ञा तापर साइकेल स्टोर दीटा आमर अच्छे। ଆପଣ କ'ଣ ସବୁ ସାଇକେଲ କ'ଣ ସବୁ କମ୍ପାନୀର ରଖୁଛନ୍ତି? ଆବନ ରଖୁଛି, ହିରୋ ରଖୁଛି, ଟାଟା, ବିଏସ୍ ଆଉ ଏସ୍କେ ବାଇକ୍ ଏମିତିକି 6-7ଟା କମ୍ପାନୀ ରଖୁଛି। ଆଉ କଷ୍ଟମର ପାଇଁ ବେନିଫିଟ୍ ଆପଣ କ'ଣ ଦେଉଛନ୍ତି? ଆମର ତ 20% ଡିସକାଉଣ୍ଟ ରହୁଛି ଆଉ। ଧର 5,000 ଟଙ୍କା ସାଇକେଲଟା ଦାମ ଆପଣ କେତେ ଟଙ୍କା ଡିସକାଉଣ୍ଟ ମିଳିଯିବ? 20% ଯାହା ଆସିବ। 5 ଟଙ୍କା, 7,000, 18,000 ଅଛି, 10,000 ଅଛି। ସ୍କୁଲ ମାନଙ୍କୁ ବି ସାଇକେଲ ଆପଣ ହଁ, ଯୋଗାଇ କେତେ ଦେଉଛନ୍ତି? ସ୍କୁଲ ସବୁ ସାଇକେଲ ଦିଆହଉଛି। ଆଉ ସମସ୍ତ ଯେଉଁ ଗ୍ରାହକ ମାନଙ୍କୁ ବି ସାଇକେଲ ଦେଉଛନ୍ତି? ଦିଆହଉଛି, ହଁ। ସବୁ କମ୍ପାନୀ ସାଇକେଲ ଦେଉଛନ୍ତି? ଏଇଠି ଆମର ସିଂପୁର କଲେଜ ଫ୍ରଣ୍ଟରେ ମୋର ସୋରୁମ୍, ହୋଣ୍ଡା ଆଚ୍ଛା, ସୋରୁମ୍ ଲାଗିଛି। ଧନ୍ୟବାଦ।